ସେହିପରି ବରଗଡ଼ରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ହେଉଛି ସପ୍ତମ ଦିବସ। ଦେବଜୀଙ୍କ ଅଷ୍ଟମ ସନ୍ତାନଙ୍କୁ ହତ୍ୟା କରିବା ପାଇଁ ପଠାଇଥିବା ରାକ୍ଷସ ରାକ୍ଷସୀଙ୍କ ହାତରେ ନିଧନ ହୋଇଥିବା ଖବର ପାଇଁ ମହାରାଜା କଂସ ମର୍ମାହତ ହୋଇଛନ୍ତି। ପରିଷଦ ବର୍ଗଙ୍କ ସହିତ ଆପାତ ବୈଠକ ପାଇଁ ରାଜଦରବାରକୁ ଡକାଇଛନ୍ତି। ସେ ଗୋପାଳପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅନୁଷ୍ଠିତ ହୋଇଛି। ଶ୍ରୀକୃଷ୍ଣଙ୍କ ଭକ୍ତିରେ ସମଗ୍ର ଗୋପପୁରବାସୀ ଲୀନ ହେଉଛନ୍ତି। ଜାମଳ ଅର୍ଜୁନ ଭର୍ଜନ କାଳିଆ ଦଳନ ବିଶ୍ୱରୂପ ଦର୍ଶନ ଗୋପୀଙ୍କ ଦଧିବିକା ଦୃଶ୍ୟ ଆଜି ଅଭିନୟ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଦ୍ମପୁର ବିଧାୟକ ପ୍ରଦୀପ ରୋହିତ ଆଜି ରାଜ ଅତିଥି ଭାବେ ଯୋଗ ଦେଉଛନ୍ତି। ରଙ୍ଗମହଲରେ ଭାରତ ନାଟ୍ୟମ୍, ଗୋଟିପୁଅ ନୃତ୍ୟ, ଗୋଟାବଣୀ, ବଡ଼ାଚଳ ଆଦି ନୃତ୍ୟ ପରିବେଷଣ ହେବ। ଆଜି ଦରବାରକୁ ଆସିଥିଲେ ପଦ୍ମଶ୍ରୀ ହଲଧର ନାଗ। ଦୁଇ ଗୋଟି ଅଭିଯୋଗ କରିଛନ୍ତି। ମହାରାଜ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କୋଶଳୀ ଭାଷାରେ କରିବା ପାଇଁ ତାଙ୍କୁ ମୁଁ ମତାମତ ଦେଇଛି। ମୋ ମଥୁରା ରାଜ୍ୟର ଯଦି ପ୍ରଜାମାନେ ଚାହିଁବେ ତାହେଲେ କୋଶଳୀ ଭାଷାରେ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତାପରେ କ୍ୟାନ୍ସର ହସ୍ପିଟାଲ ମଥୁରାରେ ନିର୍ମାଣ କରିବା ପାଇଁ ଅଭିଯୋଗ କରିଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛି, କଳେ ବଳେ କୌଶଳେ ନିଶ୍ଚୟ ନିର୍ମାଣ ହେବ ମଥୁରା ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ। ମହାରାଜାଙ୍କୁ ପହିଲା ଅନୁରୋଧ କଲି, ଦାବି କଲି ଯେ ପଶ୍ଚିମ ଓଡ଼ିଶା କୋଶଲରେ ଯେହେତୁ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର ମାଟିର ଭାଷା କାହିଁ ବ୍ୟବହାର ନି ହେବା। ଆମର ମାଟିର ଯାତ୍ରା ଏ ଯେହେତୁ ଆମର ଭାଷାରେ ବ୍ୟବହାର ହଉ, ଆମର ଭାଷାରେ ଧନୁଯାତ୍ରା ହଉ, ଏଇଟା ଦାବି କରିଛେ। ତାପରେ ବରଗଡ଼ରେ ଗୋଟେ କ୍ୟାନ୍ସର ଡାକ୍ତରଖାନା ଦେଇଛନ୍, ଯେହେତୁ ଟାଟା କ୍ୟାନ୍ସର ମେମୋରିଆଲ ଯାଇଥିଲି ମୁଇଁ, ସେନ ସମ୍ମାନିତ କରିଥିଲେ, ତାର ଶାଖା ଗୋଟେ ବରଗଡ଼ରେ ଦେବା ଲାଗି ଯୋଜନା ଚାଲିଥିଲା। ବରଗଡ଼ ହେଉଛେ ଭାରତର 2 ନମ୍ବର କ୍ୟାନ୍ସର ରୋଗୀ ବରଗଡ଼ ଜିଲ୍ଲାଟା।